ହେଇଥିଲ କୃଷ୍ଣ ତମେ କାହିଁ କୋଉ କାଳେ, ରାଧା ଭାବେ ଏ ଦୁନିଆ ଆଜି ବି ବାଉଳେ। ସ୍ୱର୍ଗର ସୁଖ କେବେ ସ୍ୱର୍ଗକୁ ଗଲେ ମିଳେନି। ଏହି ଧରାପୃଷ୍ଠରେ ଏହି ଆକାଶ ତଳେ ହିଁ ସ୍ୱର୍ଗ ସୁଖର ଅନୁଭୂତି ହୁଏ। ଯେତେବେଳେ ଗୋଟେ ଭକ୍ତ ଈଶ୍ୱରଙ୍କ ପ୍ରେମରେ ନିଜକୁ ହଜେଇ ଦିଏ, ନିଜ ଇଷ୍ଟଦେବଙ୍କ ଉପରେ ରାଧା ପରି ପ୍ରେମ, ମୀରା ପରି ଭକ୍ତି ରସ ଅଜାଡ଼ି ଦେଇ ନିଜେ ମଧ୍ୟ ସେ ରସରେ ହଜିଯାଏ, ଠିକ୍ ସେତିକି ବେଳେ ସେହି ମୁହୂର୍ତ୍ତରେ ସେ ସ୍ୱର୍ଗ ସୁଖ, ଆନନ୍ଦ ଆଉ ଶାନ୍ତି ପାଇଥାଏ। ଏ ଦୃଶ୍ୟ ହେଉଛି କଟକ ନେମାଳସ୍ଥିତ ଅଚ୍ୟୁତାନନ୍ଦ ବାବାଙ୍କ ମଠର, ଯିଏ ଲେଖି ଯାଇଛନ୍ତି ମାଳିକା ବଚନ। ବାବା ଅଚ୍ୟୁତାନନ୍ଦଙ୍କ ଜନ୍ମୋତ୍ସବ ଅବସରରେ ସେଠାରେ ଭଜନ କୀର୍ତ୍ତନର ଆୟୋଜନ କରାଯାଇଥିଲା। ଭକ୍ତମାନେ ବେଶ୍ ଭାବବିହ୍ୱଳ ହୋଇ ପ୍ରଭୁଙ୍କ ଭକ୍ତିରେ ଝୁମି ଝୁମି ନାଚିଥିଲେ, ଯାହାକୁ ଦେଖିଲେ ଆପଣମାନେ ବି କହିବେ ରାଧେ କୃଷ୍ଣ ରାଧେ କୃଷ୍ଣ।